ରିଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି! ରିଫ୍ରେଶ୍ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ୍, ରୁହନ୍ତୁ ରିଫ୍ରେଶ୍। ଓଡ଼ିଶାକୁ ଉନ୍ନତମାନର ଶିକ୍ଷା ସେବା ପହଞ୍ଚାଇବା ପାଇଁ ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ ନେଇ ଏକଲବ୍ୟ ମଡେଲ ବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଭେମ୍ବର ମାସ 15 ତାରିଖ ଦିନ କଲ୍ୟାଣ ସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲର ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବିଦ୍ୟାଳୟ ସୁନାଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ପ୍ରଧାନୀଗୁଡ଼ା ଗାଁ ପାଖରେ ସ୍ଥାପନ ହେବ, ଯାହାଦ୍ୱାରା ଏ ଆଖପାଖ ଅଞ୍ଚଳର ଗାଁ ମନାଇଗୁଡ଼ା, ପ୍ରଧାନୀଗୁଡ଼ା ଓ ରେଖାଲିଗୁଡ଼ା ଗାଁ ଜମିହରା ହେବାକୁ ପଡ଼ିବ। ତା ସହ ପୂର୍ବପୁରୁଷରୁ ଚାଷ କାମ କରି ଜୀବନ ଜୀବିକା ନିର୍ବାହ କରୁଥିବା ଲୋକଙ୍କ ବଞ୍ଚିବା ପାଇଁ କଷ୍ଟକର ହୋଇପଡ଼ିବ ବୋଲି ଏହି ବୈଠକରେ ଚିନ୍ତା ପ୍ରକଟ କରି ତିନିଖଣ୍ଡ ଗାଁ ଲୋକେ ଏକ ହୋଇ ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ଅନ୍ତର୍ଗତ ସୁନାଖଣ୍ଡି ପଞ୍ଚାୟତର ବେଲଭଟା ବଡ଼ଡାଙ୍ଗୁ ପଦରଠାରେ ବ୍ଲକ ବହୁଜନ ସମାଜ ପାର୍ଟି କର୍ମକର୍ତ୍ତାଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ବସମ୍ମତିକ୍ରମେ ଏହି ବିଦ୍ୟାଳୟର ସ୍ଥାପନକୁ ଅନ୍ୟତ୍ର ସ୍ଥାନାନ୍ତରିତ ହେଉ, ଆଉ ଯଦି ନହେଲେ ଏହାକୁ ବିରୋଧ କରାଯିବ ବୋଲି ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଏଥିରେ ବହୁଜନ ସମାଜ ପାର୍ଟିର ବ୍ଲକ ସଭାପତି କେଶରୀ ଭତ୍ରା, ବ୍ଲକ ପ୍ରଭାରୀ ଜାଗାମ ବେନିଆ, ପୂର୍ବତନ ସରପଞ୍ଚ ସାରା ବୁନିଶିକା, ପଞ୍ଚାୟତ ସଭାପତି ବିସି କିଶନ ବାଗ, ପଞ୍ଚାୟତ ସେକ୍ରେଟାରୀ ମନୁ ପିଡ଼ିଶିକାଙ୍କ ସହ ଦଳୀୟ ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ତିନିଖଣ୍ଡ ଗାଁରୁ 100ରୁ ଉର୍ଦ୍ଧ ଗ୍ରାମବାସୀ ଉପସ୍ଥିତ ଥିଲେ। ସେହିଭଳି ଅନୁରୂପ ଅଭିଯୋଗ କରିଛନ୍ତି କଲ୍ୟାଣ ସିଂହପୁର ବ୍ଲକର ବୁଡ଼ାଗୁଡ଼ା ସେରିଗୁମାର ଗ୍ରାମବାସୀ। ତାଙ୍କର ଅଭିଯୋଗ ହେଲା କିଛି ମୁଷ୍ଟିମେୟ ନେତା ନିଜର ପରାକାଷ୍ଠା ଦେଖାଇ ଚଞ୍ଚକତା କରି ସେ ଅଞ୍ଚଳକୁ ନେଇ ନିଜେ ଫାଇଦା ଉଠାଇବା ପାଇଁ ଯୋଜନା କରିଛନ୍ତି। ଏହାକୁ ଯଦି ସ୍ଥାନାନ୍ତରିତ କରି ଶିକାରପୟ ଅଞ୍ଚଳକୁ ଅଣାନଯାଏ ତେବେ ଆଗକୁ ଏହାର ବିରୋଧରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଆମ ମନେଗୁଡ଼ାରେ ଗୋଟେ ସାଧାରଣ ଗୋଟେ ଜଙ୍ଗଲ ଜମି ଅଛି, ସେଠି ମନେଗୁଡ଼ା ଲୋକ ବହୁତ ଦିନ ହେଲାଣି ପୁରୁଷ ପୁରୁଷ ଧରିକିରି ସେଟା କାମ କରି ଆସୁଛନ୍ତି। ଏଠିକାର ଶାସନ ଦଳରେ ଥିବା ସରକାର ବିଡ଼ିଓଙ୍କୁ ତହସିଲଦାରଙ୍କୁ ଧରିକିରି ଜବରଦସ୍ତି ସେଠି ଶୁଭ ଦେଇକିରି ସେଠି ସ୍କୁଲ କରୁଥିଲେ। ତେଣୁ ମନେଗୁଡ଼ା ଲୋକ ସମସ୍ତେ ଏକଜୁଟ ହୋଇ ଆମେ ତାଙ୍କୁ କହିଲୁ, ଏଇଟା ତ ବାପା ଅମଳରୁ ଅଧା ଅମଳରୁ ଆମେ ଚାଷ କରିକିରି ଖାଉଛୁ ଗରିବ ଲୋକ, ସେଇଟା ଆମକୁ ପଟା ଦେଇଦେବା ବଦଳରେ ଉଲ୍ଟି ଆମକୁ ଲାତ ମାରିକିରି ସ୍କୁଲ କରୁଛ, ଆମେ ତାକୁ ବିରୋଧ କରିବୁ, ଜୀବନ ପଛକେ ଦେବୁ ସିନା, ଆମର ପେଟରେ ମାରନି, ନହେଲେ ବେକ କାଟି ଦିଅ ପଛକେ ସିନା ଆମ ପେଟରେ ମାରନି ବୋଲିକିରି କହିକିରି ସେମାନଙ୍କୁ ବହୁବାର କହିଲେ ମଧ୍ୟ ଆମର ଅଜଣତାରେ ଆସିକିରି ଶୁଭ ଦେଇକିରି ଧୀରେ ଯାଇକିରି ଲୋକଙ୍କୁ କୁଆଡ଼େ ପଠରୁ ବାଟଦେବ ଅଛି ଆମେ ସେଠି ପତ୍ର ପକାଇଦେବୁ ଇଏ ପକାଇଦେବୁ ବୋଲିକିରି ଆଜ୍ଞା ବହୁତ ବାର ବାର ମନା କଲା ସତ୍ତ୍ୱେ ମଧ୍ୟ ସେମାନେ ଆସିକିରି ଏଇଟା କରୁଛନ୍ତି, ତେଣୁ ଆମେ ତାକୁ ବିରୋଧ କରୁ। ମାନେ ଆକାଶ ଡାଙ୍ଗୁଟା ଇ ତିନି କଣ୍ଡ ଚାରି କଣ୍ଡ ତତବି ରତାଣେ କାମ କରାକି ହେଲେ ମାମି ଚିଞ୍ଜି ନମ୍ବି ଏଦା ସରକାରୀ ମାଙ୍ଗ ସ୍କୁଲ କିନ ବି ଇଞ୍ଜିଜା ବିପଦ କି ହିଁ ଜାନେରି ଯଦି ମାମି ସ୍କୁଲ କି ହେଲି ମାମି ହି ଓବି ମା ବେମ୍ବିଆ କାମ କରାକି ହେଲେ ମାମି ତିନ ବି ଏଦା ନି ଏଦା ତକି ମାମି ମା ଜୀବନ ଡି ହିଁ ନବି ସମା ମାମି ଭୂମି ପିସନା ହି ଓବି ସମସ୍ତେ ଟ୍ରଲିବାଟ ବୋଲେ ଯେଉଁ ଜଙ୍ଗଲ ଜଙ୍ଗଲ ଗୋଟେ ଥିଲା ଆଜିକି 20-30 ବର୍ଷ ହେଇକିରି ବି କାଟି ଜଙ୍ଗଲ ବଢ଼ିଯାଇଥିଲା, ତାପରେ ହାଣିକିରି 30 ବର୍ଷ ଏବେ ଯେଉଁ ସ୍କୁଲଟା ହେବା ଯୁଗରୁ ମିଟିଂ କରିକି ସମସ୍ତେ ମା ଭଉଣୀ ବସିବା ଆମର ନିୟମ ଗୋଟେ ଥିଲା, ତେଣୁକରି ସାହି ଜମିଟା ଛାଡ଼ବା ନାହିଁ ଯେକୌଣସି ବି କାହିଁ ମଧ୍ୟ ଏଇଟା ଚାଷ କରିବାଟା ନିହାତି ଆମର ଦାବି ବୋଲି ଏ ଜମିଟା ଜମି ଉପରେ କାହିଁକି ସ୍କୁଲ ହେବ, ସ୍କୁଲ ହେଲେ ଆମର ଏରିଆ ଲୋକ କିଛି ମିଳିବ ନାହିଁ, ତାପରେ ଆମେ 20 ବର୍ଷ ଧରି ଚାଷବାସ କରୁଛୁ, ସେ ଚାଷବାସ କରିବାଟା ଆମର ଦରକାର ଯେ ସ୍କୁଲ ହେବ ବୋଲେ ଆମେ ଆଜ୍ଞା ଆମର ପ୍ରାଣ ଗଲେ ଯିବ ସିନା ଆମେ ଜମିଟା ଛାଡ଼ି ପାରିବୁ ନାହିଁ। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ। ରିଫ୍ରେଶ୍ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ୍, ରୁହନ୍ତୁ ରିଫ୍ରେଶ୍। 2016 ପଦ୍ମାବତୀ ଆକ୍ୱା ଫ୍ରେଶ୍ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ୍ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜ ଓ ସ୍ପ୍ରିଙ୍ଗ କୋଲ୍ଡ ଡ୍ରିଙ୍କ। ଏଞ୍ଜୟ ଦ ଫ୍ରେଶନେସ୍, ସ୍ୱାଦ ଯେମିତି ଶୁଦ୍ଧ ବି ସେମିତି। ରିଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି। ପଦ୍ମାବତୀ ଆକ୍ୱା ଫ୍ରେଶ୍ ଇଣ୍ଡଷ୍ଟ୍ରିଜ୍ ମାଲକାନଗିରି, ପ୍ରୋପ୍ରାଇଟର ରାକେଶ ମହାପାତ୍ର।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।